ଭଲ ଲାଗିଲା। ଆଗରୁ କେହି ତାକୁ ଚିହ୍ନୁ ନଥିଲେ। ଯେତେବେଳେ ନୂଆ ନୂଆ ଗୋଟେ ଲୋକ ଆସିଥିବ, ପ୍ରଥମେ ଗୋଟେରୁ 2 ଜଣ ହେଇଥିବେ, 2 ଜଣରୁ ଚାରି ଜଣ ହେଇଥିବେ, ଚାରି ଜଣରୁ ଆଠ ଜଣ ହେଇଥିବେ। ଏମିତି ଯେତେବେଳେ ହେଇଥିବେ, ସେତେବେଳେ କିଛି କାହା ନାମକରଣ ଦରକାର ପଡ଼ିବ। କିନ୍ତୁ ଜଣେରୁ ଯେତେବେଳେ 200 ଜଣ ହେଇଗଲେ, କ'ଣ ଗୋଟେ ତ କରିବେ ନା? ଲୋକ କିନ୍ତୁ ମନେ ରଖିବେ ନହେଲେ, କୁଆଡ଼ୁ ଆସିଲେ, କ'ଣ କଲେ, କ'ଣ ହେଲା। ସେମିତି ଯେଉଁ ଗଣିତରେ ଗୋଟେ ଜିନିଷ ଅଛି, ଆରିଥମେଟିକ୍ ଶୁଣିଥିବ। ଫାଷ୍ଟ ସବଜେକ୍ଟ ଗଣିତରେ ଉଦ୍ଭାବନ ହେଲା, ସେଥିପାଇଁ କ'ଣ ଆରିଥମେଟିକ୍ କାହିଁକି ଉଦ୍ଭାବନ ହେଲା, ମୁଁ ପଚାରିବାକୁ ଚାହୁଁଛି। ମାନେ ଗଣିତ କ'ଣ ପାଇଁ ଦରକାର ପଡ଼ିଲା? ଆମେ ଗଣିତକୁ ଆଜି ଆମେ ଗୋଟେ ବିଷୟ ହିସାବରେ ପଢ଼ିଛେ, କିନ୍ତୁ ଗଣିତ ଗୋଟେ ବିଷୟ ନୁହଁ। ଗଣିତ ହେଉଛି କ'ଣ? ଆମ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୋଟେ ବଢ଼ିଆ ମାଧ୍ୟମ। ଆରିଥମେଟିକ୍ କ'ଣ? The study of numbers, study of numbers. ମାନେ କ'ଣ? ନମ୍ବର ବିଷୟରେ କାହିଁକି ପ୍ରଥମେ ଗଣିତରେ ପଢ଼ା ହେଲା? ତାହେଲେ ଫାଷ୍ଟ ଗଣିତରେ କ'ଣ ବାହାରିଲା? କୋଉ ବ୍ରାଞ୍ଚ ବାହାରିଲା? ଆରିଥମେଟିକ୍। ଆଜି